ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ମାମଲାରେ ରାୟ ପ୍ରକାଶ ପାଇଛି। ଫ୍ୟାମିଲି କୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା ଲାଗିଛି। ଛାଡ଼ପତ୍ର ଆବେଦନକୁ ଖାରଜ କରିଛନ୍ତି ପରିବାର ଅଦାଲତ। ଗୋଟିଏ ପଟେ ଅନୁଭବଙ୍କ ବିପକ୍ଷରେ ରାୟ ପ୍ରକାଶ ପାଇଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଫ୍ୟାମିଲି କୋର୍ଟଙ୍କ ରାୟ ଆସିବାର କେଇ ମିନିଟ୍ ପରେ ଫେସବୁକ୍ରେ ସତ୍ୟର ସବୁବେଳେ ଜୟ ହୁଏ, ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି ବର୍ଷା। ଏବଂ ଜଗନ୍ନାଥଙ୍କ ଫଟୋ ଦେଇ ନମସ୍କାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହି ପୋଷ୍ଟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ବର୍ଷାଙ୍କ ପ୍ରଶଂସକମାନେ ମଧ୍ୟ ଧର୍ମର ଜୟ ହେବ ବୋଲି ଲେଖିଛନ୍ତି। ଉଦାସ ଅନୁଭବ ବନାମ ଫେସବୁକ୍ ପୋଷ୍ଟରେ ଖୁସି ଜାହିର କରିଥିବା ବର୍ଷାକୁ ନେଇ ଚର୍ଚ୍ଚା ଓ ଆଲୋଚନା। ଯଦିଓ ପରିବାର ଅଦାଲତଙ୍କ ରାୟ ଓକିଲଙ୍କ ପରାମର୍ଶରେ ଆଗାମୀ ପଦକ୍ଷେପ ନେବେ ବୋଲି ଅନୁଭବ କହିଛନ୍ତି, କିନ୍ତୁ ତାଙ୍କ ଚେହେରାରେ ଦୁଃଖ ଓ ଉଦାସୀନତା ସ୍ପଷ୍ଟ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ଚର୍ଚ୍ଚିତ ଷ୍ଟାର କପୁଲଙ୍କ ପ୍ରେମ ବିବାହ, ରାଜନୀତି ପ୍ରୋଗ୍ରାମ, ବିବାହ ବିଚ୍ଛେଦ ମାମଲା ଓ କୋର୍ଟରେ ଲଢ଼େଇ ବେଶ ଚର୍ଚ୍ଚିତ ଓ ରୋଚକ। ଏହି ଲମ୍ବା ଲଢ଼େଇରେ ବର୍ଷାଙ୍କୁ ଶାଶୁଘର ଛାଡ଼ିବାକୁ ପଡ଼ିଛି। ଅନୁଭବ ସୋସିଆଲ ମିଡିଆରେ କେତେ ବୁଲେଇ ବଙ୍କେଇ ବଖାଣିଛନ୍ତି, କଟକରୁ ଦିଲ୍ଲୀ କେତେ କଥା, କେତେ ଚର୍ଚ୍ଚା। ଏବେ ଶେଷରେ ଆସିଛି ଫ୍ୟାମିଲି କୋର୍ଟଙ୍କ ରାୟ। ଯଦିଓ ଅନୁଭବଙ୍କ ରିଆକ୍ସନରୁ ଏହା ସ୍ପଷ୍ଟ ହୋଇଛି ଯେ ମାମଲା ଉପରକୋର୍ଟକୁ ଯିବ, କିନ୍ତୁ ସେତିକି ବେଳେ ବର୍ଷାଙ୍କ ଏହି ଫେସବୁକ୍ ପୋଷ୍ଟ ଅନୁଭବକୁ ଅଧିକ ବାଧୁଛି। ନ୍ୟାୟ ପାଇବା ଯାଏଁ ଲଢ଼ିବେ ଓ ନ୍ୟାୟ ସୁପ୍ରିମ୍ ବୋଲି ଅନୁଭବ କହୁଥିବା ବେଳେ ବର୍ଷା ବି ତାଙ୍କ ଅଧିକାର ଓ ହକ୍ ନେଇ ଆଇନରେ ପକ୍ଷ ରଖିଛନ୍ତି। ଲମ୍ବା ଲଢ଼େଇର ଫଳାଫଳ ଆସିବାକୁ ସମୟ ଲାଗିବ। କ୍ୟାମେରା ଏବଂ ସୋସିଆଲ ମିଡିଆରେ ଦୁହିଁଙ୍କ ଆକ୍ସନ, ରିଆକ୍ସନ ଓ ପ୍ରେଜେଣ୍ଟେସନ ଖବର ଏବେ ବେଶ ଚର୍ଚ୍ଚା ଧରିଛି। ଏପଟେ ଅନୁଭବ ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖି କହିଛନ୍ତି ଆଇନ ଉପରେ ଆସ୍ଥା ରହିଛି, ନ୍ୟାୟର ବିଜୟ ହେବ। ସେହିପରି ଏହି ଘଟଣାରେ ଅନୁଭବଙ୍କ ଓକିଲ ମଧ୍ୟ କହିଛନ୍ତି କୋର୍ଟ ମାମଲାକୁ ଖାରଜ କରିବା ପରେ ସେମାନେ ଉପରିସ୍ଥ କୋର୍ଟକୁ ଯିବେ। କିନ୍ତୁ ସୋସିଆଲ ମିଡିଆରେ ବିବାହ ସମୟରେ ଏକ ଫଟୋ ପୋଷ୍ଟ କରି ଜୟ ଜଗନ୍ନାଥ ଲେଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆଗକୁ ଏହି ମାମଲାର ମୋଡ଼ କୁଆଡ଼େ ଯିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ।